हेलो फ्रेंड्स, जय जगन्नाथ। गतकाली थिला रविवार, जेहेतु रविवार छुट्टी दिन थिला आमे प्लानिंग करिथिलु जिबु नगड़ा। आम घरठू नगड़ा प्राय 15-20 किलोमीटर दूर, हेले आमे केबे भी नगड़ा जाई नथिलु। तो मो झियो जिद्दी करिथिला आमे नगड़ा जिबा। तो हस्बैंड को कहिकी आमे चलिलु नगड़ा बाहरिथिलु। एटा नगड़ा गला बेले आमर गोटे साप्ताहिक हाट हुए। एई जगह साप्ताहिक गोटे हाट हुए, जो हाट रे ଆପଣ ଯାହା ବି ଖୋଜିବେ ସେ ତାହା ପାଇବେ। ଚେରମୂଳିଠୁ କରିକି ଲୁଗାପଟା, ବାସନ, କଂସା ବାସନ ସବୁ ମିଳେ, ଯେଉଁଟାକି ଆମର ଏଇ ଲୋକାଲ ଲୋକ ଏଇ ହାଟ ଉପରେ ବହୁତ ନିର୍ଭର କରନ୍ତି। ଆଉ ମୋ ହଜବେଣ୍ଡକୁ ବି କହୁଥିଲି ଯେ ମୋତେ କାହିଁକି ଏଇ ହାଟ ଦିନେ ଆଣୁନ, ମୁଁ ଦିନେ ହାଟ ଆସିବି ବୋଲି। ତାଙ୍କୁ ଏମିତି କଥା ହେଇକା ଆମେ ଚାଲିଲୁ ନଗଡ଼ା ଚାଲିଲୁ। ଆଉ ନଗଡ଼ା ଗଲାବେଳେ ଦୁଇ ପଟରେ ଦେଖିବେ ବହୁତ ସୁନ୍ଦର ପରିବେଶ। ଆଉ ଗୋଟେ ରାସ୍ତା ପୁରା ପଡ଼ିଥାଏ। ଆମେ ଜଣକୁ ପଚାରିକି ଚାଲିଲୁ ନଗଡ଼ାକୁ। ଆଉ ଆମେ ଗଲାବେଳେ କିଛି ବାଟ ଗଲା ପରେ ଆମେ କୌଣସି ବି ଜଣେ ଲୋକକୁ ବି ଆମେ କାହାକୁ ଦେଖିପାରୁନଥିଲୁ। ଆମେ ଭାବିଥିଲୁ କି ହୁଏତ ରବିବାର ଛୁଟି ଥିବ, ଲୋକମାନେ କିଏ ବି ଯିବା ଆସିବା କରୁଥିବେ, କିନ୍ତୁ ଆମେ କାହାକୁ ବି ବାଟରେ ଦେଖିବାକୁ ପାଇଲୁନି। ଆମେ ଚାଲିଲୁ ନଗଡ଼ା ବୁଲିବା। ତାପରେ ଆମେ ଗଲାବେଳେ ଆମେ କିଛି ଜାଗାରେ ହାତୀ ଝାଡ଼ା କରିଥିବାର ଦେଖିଲୁ। ଆଉ ସହଜରେ ଏମିତି ନିଛାଟିଆ ଜାଗାରେ ଛୁଆଙ୍କୁ ନେଇକି ଯିବାଟା ମୋତେ ତ ବହୁତ ଡର ଲାଗୁଥିଲା। ମୋ ହଜବେଣ୍ଡକୁ ବାରମ୍ବାର ମନା କରୁଥିଲି, ନାଇଁ ଆମେ ଅଧାରୁ ଏଇଠୁ ଫେରିକି ପଳେଇବା। ସେ କହିଲେ ନାଇଁ, ପିଲାମାନେ ବି କହିଲେ ନାଇଁ ମାମା ଯିବା, କିଛି ହେବନି, ଚାଲ ଆମେ ଯିବା। ହେଲେ ବି ଏତେ ପାହାଡ଼ ଉପରକୁ ଆମେ ଯାଉଥାଉ, ମୋତେ ବହୁତ ଡର ଲାଗୁଥାଏ। ମୁଁ ବାରମ୍ବାର କହୁଥାଏ ଆମେ ଏଠୁ ଫେରିକି ପଳେଇବା, ଏତେ ରିସ୍କ କିଏ ନେବ। ଏଠି ଯେଉଁ ହାତୀର ଝାଡ଼ା ଆମେ ବାରମ୍ବାର ଦେଖୁଥାଉ, ଚାରିଆଡ଼େ ପଡ଼ିଥାଏ, ଲୋକ ବି କେହି ଜଣେ ବି ଦେଖାଯାଉନଥାନ୍ତି। ତାପରେ ଏମିତି ପାହାଡ଼ ଉପରେ ଆମେ ଯାଉ ଆଉ ମାତ୍ର 2 କିଲୋମିଟର ଥାଏ, ମୁଁ ଜିଦ୍ଦି କଲି ନାଇଁ ଆମେ ପଳେଇବା, ଏଇ ଜାଗାରୁ ପଳେଇବା। ତାପରେ ପିଲାମାନେ ରାଜି ହେଉନଥାନ୍ତି। ତାପରେ ଗୋଟେ ଜାଗାରେ ଓହ୍ଲେଇକି ଆମେ ଟିକେ ଫଟୋ ଉଠାଇବା ପାଇଁ ଓହ୍ଲେଇଲୁ। ବଢ଼ିଆ ଲାଗୁଥିଲା ଜାଗା, ସେଇଠି ପାହାଡ଼ଟା ତଳେ ଥିଲା। ଆମେ ଟିକେ ସେଇଠି ଓହ୍ଲେଇକି ଫଟୋ ଉଠାଇବାକୁ ଓହ୍ଲେଇଲୁ। ଏତେ ନିଛାଟିଆ ରାସ୍ତା, ଆମେ ଡରିକି ଅଧାରୁ ପଳଉଛୁ। ଆଉ 2-3 କିଲୋମିଟର ଅଛି, ହେଲେ ଆମକୁ ଡର ଲାଗୁଛି। ମୋତେ ତ ବେଶୀ ଡର। ହାତୀ ଏଠି ଝାଡ଼ା କରିଛି ଦେଖିକି ଆମକୁ ଡର ଲାଗୁଛି, ହାତୀ ଯଦି ପାଖରେ ଥିବ। ସେଥିପାଇଁ ଆମେ ଆସିଥିଲୁ, ପଳଉଛୁ। ଆଉ କେହି ବି ଗୋଟେ ଲୋକ ନାହାନ୍ତି ଆଡ଼େ। ଆଉ କେବେ ଆସିବା? ଆଉ ରଗଦା ଯିବା, ଚାଲ ବାବା ଆସ। ଏଟା କ'ଣ? ବଲୁରି ବସାଟା ଦେଖଉଛି ଗୋଟେ। ଚାଲ, ବଢ଼ିଆ ଲାଗିଲା ଏଇଠିକି ଆସିକି ବି ବଢ଼ିଆ ଲାଗିଲା। ପାହାଡ଼ ଉପରେ ପୁରା ରାସ୍ତାଟା, ପାହାଡ଼କୁ କାଟି ରାସ୍ତାଟା ତିଆରି ହେଇଛି, ଭଲ ଲାଗିଲା। ଯିବା ପାପା, ଗୁଡଲି, ବାବା, ଚାଲ ସମସ୍ତେ ଯିବା। ଆମେ ଚାଲିଲୁ, ଗାଡ଼ିରେ ବସିଲୁ, ପଳେଇବା। ଆଉ କେବେ ଆସିବା? ଆଉ ଏଇଠି ତ ଆମ ଘର ପାଖରେ, ଆଉ ହେଲେ ବି ଡର ଲାଗୁଛି। ତାପରେ ଆମେ ଫେରି ଆସିଥିଲୁ, ସେଇ ପାହାଡ଼ ଉପରୁ ଆମେ ତଳକୁ ଫେରି ଆସିଥିଲୁ। ଆସିଲା ବେଳେ ମୋ ହଜବେଣ୍ଡ କହିଲେ ତମେ ତ ପଳେଇ ଆସିଲ, ତାହେଲେ ଆମେ ଯିବା ମା ଖଣ୍ଡୁରୀଙ୍କ ପୀଠକୁ। ତ ଆମେ ଆମର ଏଇ ଲୋକାଲ ଲୋକ, ଆମର ଏଇଠି ସମସ୍ତେ ବହୁତ ମାନୁ ଆମେ ମା ଖଣ୍ଡୁରୀଙ୍କୁ। ତାପରେ ଆମେ ଚାଲିଲୁ ଖଣ୍ଡୁରୀଙ୍କ ପାଖକୁ। ଯେହେତୁ ତାର ପୂର୍ବ ଦିନ ଥିଲା ପୌଷ ପୂର୍ଣ୍ଣିମା, ଆମର ସେଇଠି ବହୁତ ବଡ଼ ପ୍ରୋଗ୍ରାମ୍ ହେଉଥିଲା। ଯେହେତୁ ଆମେ ତ ରବିବାର ଯାଇଥିଲୁ। ତାପରେ ଯାଇକି ସେଇଠି ମାଆଙ୍କର ଦର୍ଶନ ବହୁତ ସୁନ୍ଦର ଭାବେ କଲୁ। ଆଉ ସେଇଠିର ପରିବେଶ ଏତେ ସୁନ୍ଦର, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏ ଜଙ୍ଗଲ ଭିତରେ ପୁରା ଏତେ ସୁନ୍ଦର ମନ୍ଦିର, ଆଉ ସେଇଠି ଭାରି ପ୍ରତ୍ୟକ୍ଷ ଠାକୁରାଣୀ ସେ ମା ଖଣ୍ଡୁରାଇ। ମୋ ପିଲାମାନେ ଆମେ ସମସ୍ତେ ସେଇଠି ଠାକୁରଙ୍କୁ ପ୍ରଣାମ କଲୁ। ଆଉ ତାପରେ ସେଇଠି ଟିକେ ବୁଲାବୁଲି କରିଲୁ। ବୁଲାବୁଲି କରି ଆମେ ସମସ୍ତେ ପୁଣି ସେଇଠି ଘରକୁ ଫେରିଲୁ।